जय श्री कृष्ण नमस्कार। आज नुआ भिडियो को आपके स्वागत करुचे। आशा करुचे आपण मैंने समस्ते भल रे थे। आमर सिलू आउ गौरी रेडी हो गले न क्षीर बाहर करवार एखेन समय हो गलान। गौरी कहे मुझे केत पी सिलू कह के मुई गौरी के पिबी तो चलन गौरी भी पी पकाउ सिलू भी पी पकाउ आउ मुई भी क्वीन फुटबॉल लगे टे गुरस दुह पकाबी तक लगे दही बनाबी आउ आमर भी घर समस्ते खाएमु प्लस पूजा करवा लगे घी टे बाहर करसी। आमर सिलू आमके घी देसी दही गुरस मैंने सबकि भरपूर देसी गोबर नु कर सब देसी गोबर जेनटा देसी कि मुई आमर बाड़ी में चाष कला बेले मुई सार सुरी किसी यूज नहीं कैर मुई हे गोबर के ही आमर सिलूर गोबर ही देकी मुई चाष करसे आनु बाहर करके सब्जी पतर घरे बनासी। तो चलो स्टार्ट करमा गुरस दुआ धुई। सिलू भी वेट करी करी थकी गलान ना सिलू थकी गलु ना वोटा एखेन क्या करबे कि घर काम इटा सेटा करू करू समय हो जिसी आउ ठीक तांकर टाइम है करेक्ट टाइम एखे 7 बजे मुझे आराम से 7 बजे गुरसटा धुई पकाबी ना गौरी कहीदेवे एखेन मामा गुरस धुई देवे कहीदे। तो चलो स्टार्ट कर मोर भिडियो कंटिन्यू रहून आउ एखेन गुरस धुईमा सिलू के गुरस दूचे काण कर देखमा ना बेटा सिलु कहीदे कहीदे सिलु एखे आम दूध दे देमु कहीदे। मुई टिके पानी आ बाल्टी आनी आसी सिलु ना गोरी कान हड़बड़ छु बेटा नी हड़बड़ा आनली न बाल्टी एखे दूध धुई देमा टिके गोबरटा पके देसी गोबर टी पके दो कहीदे बेटा सफा जगह थी धुईमा हेले कान बेटा वर्षा मसी टी बहुत प्रॉब्लम हेसी ना सिलु गोरी तो पूरा खुलते आराम से पीनी हो बड़ा तो पूरा पीबू तू आस पहला थंडा धुई देसी कहीं कि कोयला झेला के लगुसी आईटा गुरस टा निजे खाबार लगे भी करा हुछे पूजा पाठ लगे भी करा हुछे पहला मैं सफा करी थंडा धुई देसी तार हाथ लगे लगे घी छुटिया कपड़े में रखी थी ना रे सिलु घी टी हाथ लगे तु आम कहीं पीछु गोरी आम पकोचे मुझे दुटा क्षीर देसी सब बेले पीबार लगे आ दुटा तो मुझे दुसी बाकी से आमटा भी एटेक कर दूसरी नी बेटा हंता ना एटेक नहीं कर आम बदमाश हेटा फिर कल हई हई दौछे बहुत बदमाश तारा टिके दिए वर्षा मस बहुत प्रॉब्लम लगे काद माद से ना घंटा तो निजे संभाली हेब कि से गाई की संभाल कि गुरस दुहब ना रे
माछी भी है लिसन तो बोले से लेंस की खाली पीटू थी सी अरे से अरे खाली पीटू थी सी नहीं बदमाशी नहीं हेंता लेंस ଏଇଟା ଗୋଟେ ଗାଏ ଧୋଇବାର ମାନେ ଗୋଟେ ସହଜେ ଆଉ ଉପାୟ କେନ୍ତା କହିବି ଯାହାର ଗାଏ ଲାପ୍ସି ମାର୍ସି ତାର ବାଛୁରୀ କେନ୍ଦ୍ର ଛାଡ଼ିଦେବେ ବାଛୁରୀଟାକୁ ଦୁଇଟା ଛି ଦେଇ ଦେଉଥିବେ ସେ ପିଉଥିବା ଆଉ ଆପଣ ଦୁଇଟା ଆରାମସେ ଗାଈ କ୍ଷୀର ଦେବା କାହିଁକି ଆମର ଗାଈଟା ବହୁତ ଲାତ୍ ମାର୍ସି ଗୋଡ଼ ବାନ୍ଧବ ଆଉ ବାଛୁରୀକୁ ନେଇକି ଫୁଟାନେ ବାନ୍ଧିବ ବୋଲେ ଦୁଇଟା ଦିନ ପୁରା ଡେଗାସି ସେ ପୁରା ଗ୍ରସ୍ ଭିଣି ଦିଏ ସବୁ ଗ୍ରସ୍ରେ ଚଢ଼େଇ ଦେସି ଉପରକେ ମାନେ ଉତ୍ତରାୟଣ ସେଥିଲାଗି ମୁଇଁ ଚିନ୍ତା କର୍ସି ଆଉ ଯେନ୍ଦିନ ତାର ବାପା ଆସିବେ ବାଇଚାନ୍ସ ସେ ତ 10% ଆସନ୍ କୁହନ୍ତୁ ଭାଲକେ ଆଉ 90% ମୋର କାମ ହେ ଯେଦିନ ସେ ଘରେ ଥିବେ ଫୁରସତରେ ଫ୍ରିରେ ଥିବେ ବୋଲେ ଆଇବେ ଆଉ ସେ ସାମ୍ନାରେ ଠିଆ ହେଇଯିବେ ଆଉ ଗୋରିକି ବାନ୍ଧିଦେଲେ ସେଦିନ ମୁଇଁ ଆରାମସେ ଶାନ୍ତିଥି ଧୋଇ ପାର୍ସି ଆଉ ଏକଲା ହେଲେ ବହୁତ ପ୍ରୋବ୍ଲେମ୍ କର୍ସି 13 ଛୁଆର ମା ହେଲା ନ ନା ଆସିଲୁ ପିନ୍ଧିନି ଆ ସୁଧୁରେ ଆଉ ନି ସୁଧୁରେ ଆଉ କାଣା ସୁଧୁରବା ଦେଖନ୍ତୁ ହେଇଗଲା ଆମର 4 ଲିଟର କ୍ଷୀର ନାସିଲୁ 4 ଲିଟର କ୍ଷୀର ଦେଇଦେଲୁ ନା ଏଇଟା ପିଉଛୁ ତୋର ମା ଆଉ ରଖିଦେଇଛି ତୋର ଲାଗି ଚଢ଼େଇକିରି ଦେବା ତତେ ପିଇ ଦେବୁ ପିଇ ସାରିଦେଲାନ ଫିର ବି ତାର ମା ରଖିଦେଇଛ ନା ଆସିଲୁ ଆସିଲୁ ରଖିଦେଇଛ ନା ଏଇଟା ତୋର ପୁଅ ଲାଗି ରଖିଦେଇଛ ନା ଆସୁ ନା ହଁ ରଖିଦେଇଛି ଏଖେନେ ଗୌରୀ ପିଉଛି ମସ୍ତ ଦେଖନ୍ତୁ କେନ୍ତା ପିଉଛି ଏନ୍ତା ପିଉଥିସି ଏଖେନ୍ ତାର ଗୋଡ଼ଟା ଖୋଲି ଦେମ ରେନ୍ସଟା ନି ହେଲା ଆରାମସେ ଖୁରିକି ଦେ ଖୋଲି ଦେଉଛେ ଶାନ୍ତିଥି ପିଆବୁ ଖସିରୁ ସିଆଡ଼େ ଗୌରୀକି ବାନ୍ଧିବା ଏ ଦିଅ ଏ ଦିଅ ଦେଖା ଗୌରୀ ତୋର ରସିଟା ଦେଖା କାଦୁ ମାଦୁ କରିଦେଇଛି ସେ ରସିଟା ସିଲୁଟା ଖୋଲିଦେବା ନା ଆସିଲୁ ସିଲୁ ଯିବା ଚରି ଯା ଚରି ଯିବୁ କ୍ଷୀର ତ ଦୁହି ସାର ଦେଲୁ ଆମର ସିଲୁ କ୍ଷୀର ଦେଇଦେଲା ଏଖେନ୍ ଗୋରିକି ପିଆବା ଆଉ ସେ ଚରିଯିବା ତ ଆମେ ଗୁରସ୍ କୁର୍ସା ଦୁହି ସାର ଦେଲି ଆଉ ଇଟା ବାହାରକେ ଆସିଛେ କାଣା ନେଇକିରି ଆସିଛେ ପାଖକୁ ଟିକେ ଦେଖି ପକଉନ୍ ଇଟା ହେଉଛି ଅଁଲା ଗଛ ଅଁଲା ଗଛର ଚାରା ମୁଇଁ ଇଟା ତ ଶ୍ରାବଣ ମାସ ଫାର୍ଷ୍ଟ ସୋମବାର ଦିନ ମାନେ ଗଲା ପରଦିନ କହୁନ୍ ସୋମବାର ଦିନ ମୁଇଁ ବେଲଗଛ ଜଗିଥିଲି ଆଉ ଆଜି ଗୁରୁବାର ହେଉଛେ ଆଉ ସେ ହାଉସ୍ ୱାଇଫ୍ ମାନେ ଘରର ମାନେ ଗୃହିଣୀ ଆଏ ତ ମୋତେ ଘରର ସବୁ କାମ କରିଲା ପରେ ଯେନ୍ ଟିକେ ଟାଇମ୍ ମିଲ୍ସି ମୋତେ ରେଷ୍ଟର ତ ସେ ଶୋଇବାର ସମୟରେ ବସିବାର ସମୟରେ ମୁଇଁ ଭିଡ଼ିଓଟା ଏଡ଼ିଟିଂ କର୍ସି ବାକି କାମ କଲାବେଳେ ଟିକେ ଟିକେ ବନେଇକିରି ରଖିଥିସି ତ ଆଜି ଗୁରୁବାର ହେ ବେଲେ ମୁଇଁ ଅଁଲା ଗଛଟା ଗୁରୁବାର ଦିନ ଜଗାଲି ବଲ ବିଷ୍ଣୁଙ୍କର ପ୍ରିୟ ଆଏ ଅଁଲା ଗଛ ବେଲେ ମୁଇଁ ଆଜିକା ଅଁଲା ଗଛଟା ଜଗି ପକଉଛେ ସୋମବାର ଦିନ ଏକା ତ ଶିବ ଗଜ ମାନେ ଶିବ ଭଗବାନଙ୍କର ପ୍ରିୟ ବେଲେ ବେଲ ଗଛଟା ଜଗିଥିଲି ଆଉ ଇଟା ଆମର ବାର ଆଏ ଏଇ ବାରଟା ଆମର 2 ବର୍ଷ ହେଉଛେ ଆମେ ସ୍ୱାମୀ ସ୍ତ୍ରୀ ନିଜେ ହିଁ ମିଶିକି ସବୁ ମାନେ କିଣିଛୁଁ କହୁନ୍ ଆଉ ଏଇଟା ମୋର ଶାଶୁ ଶ୍ୱଶୁରଙ୍କର କରଲା ବାର ନୁହେଁ ନିଜେ ଯେନ୍ଟା ମୁଇଁ କରିଛେ ସେଟା ହିଁ ମୁଇଁ ଆପଣଙ୍କୁ ଭିଡ଼ିଓରେ ପକଉଛେ ଆଉ ମୋତେ ନିଜେ କରଲା ଜିନିଷଟା ଦେଖାବାର ଲାଗି ମୋତେ କିଛି ନି ଲାଗେ ବହୁତ ଖୁସି ଲାଗ୍ସି ଆଉ ଏଇଟା ନି କହୁନ୍ ଆପଣମାନେ ଯେ ଦେଖେଇ ହେଉଛେ କରିଛେ ଯେ ହେନ୍ତା କିଛି ନି ମୁଇଁ ଦେଖେଇ ନି ହେବାର ମୁଇଁ ମାନେ ମୁଇଁ ଯେନ୍ତା କରିପାରିଛେ ନିଜେ ନିଜର ମେହନତରେ ଆମର ୱାଇଫ୍ ହଜବେଣ୍ଡ ମିଶିକିରି ମିଳିମିଶିକିରି ଯେନ୍ଟା ବି କରିଛୁଁ ତ ହେନ୍ତି ଆପଣମାନେ ବି ଚେଷ୍ଟା କରୁନ୍ ଆଉ ଯାହାର ନିନ ଆଉ ଯାହାର ଅଛି ତ ଅଲରେଡ଼ି ବହୁତ ଖୁସିର କଥା ହଏ ଯାହାର ନିନ ସେମାନେ ଛୁଟିଆ ବାୟର ଖଣେ ଘର ଖଣେ କରବା ଲାଗି ଚେଷ୍ଟା କରୁନ୍ ଛୁଆ ପିଲାକେ ପଢ଼ାବାର ସାଙ୍ଗେ ସାଙ୍ଗେ ତ ଆଜି ମାନେ ଗୋଟେ ନୂଆ ବାୟରଟି କରିଥିଲେ ବାୟରନେ ସବୁ ଗଛ ଥିଲେ ଭଲ ଲାଗ୍ସି ଆଗେ ଛୁଟିଆ ବାୟର ଥିଲା କହୁନ୍ ମୋର ଶାଶୁ ଶ୍ୱଶୁର ଥିଲେ ବେଲେ ସେନେ ସବୁ ଗଛ ସେମାନେ ଯୋଗେଇଥିଲେ ତ ଏତେ ବର୍ଷ ହେଇଗଲା ସେ ଗଛ ଫଛ କାଟିକି ଆମେ ସବୁ 3 ଭାଇ 4 ଭାଇ ଅଛୁ 4 ଭାଇ ତ 4 ଭାଗର ଭାଗ ହେଇକି ସବୁ କାଟି କୁଟାକି
ମାନେ ଘର ବନେ ପକାଲୁ ନିଜର ନିଜର ଏରିଆରେ। ତ ସେ ଗଛ ଗୁଡ଼ାକ ନିନ ଖାଲି ଲେମ୍ବୁ ଗଛଟେ ଆଉ ମିର୍ସିଂହା ଗଛଟେ ରହିଛେ, ବାକି ସବୁ ଗଛ ସେମାନେ ରଖିଥିଲେ, ଆଉ ସଜନା ଗଛ ଗୋଟେ ବି ରହିଛେ। ତ ସେ ସଜନାନୁ ମୁଇଁ କଲମି କରିକରି ମୋର ନୂଆ ବାରିନେ ମୁଇଁ 4ଟା ସଜନା ଗଛ ଜଗାଲି ନ, ଗୋଟେ ଜଗେଇଛେ କହନ୍ତୁ, ଆଉ 3ଟା ମାନେ ଗାଛି କରିଛେ, ସେଟା ଜଗାବି। ଏଖେନ୍ ବର୍ଷା ଝିପ୍ ଝିପ୍ ହେଉଛେ, ମୋବାଇଲ୍ ବି ଭିଜି ଯାଉଛେ, ଆଉ ଝିପ୍ ଝିପ୍ ବର୍ଷାରେ ଗଛ ଜଗାଲେ ବହୁତ ବଢ଼ିଆ ଚାରା ଜଗାଲେ। ତ ସେଥିଲାଗି ମୁଇଁ ଏଖେନ୍ ଅଲା ଗଛଟେ ଯୋଗେଇ ଦେବି, ଅଲା ଗଛ ଲାଗି ଢୁଡ଼ା ନିହା କୁଣେ ଏଖେନ୍ କୁଡ଼ବି, ଆଉ ମୋର ଭିଡ଼ିଓରେ ବନି ରହିଥାଉ ଲାଷ୍ଟ ଯାକର, ସ୍କିପ୍ ନି କରୁନ୍, ଭିଡ଼ିଓ ଭଲ ଲାଗ୍ବା। ଇଟା ହେଦିନ କା ମାନେ 2-3 ଦିନ ଆଗରୁ ମାନେ ଚତୁରିକିରି ଜାଗାଟେ ରଖିଥିଲି, ଏଖେନ୍ ମୁଇଁ ଢୁଡ଼ାଟେ କୁଡ଼ି ପକଉଛେ, ଆଉ ଏନେ ଜଗେଇ ଦେବି ଫେର୍ ପଛେ, ଭାଉରି ଲଟାରା ସଫା କରିଦେବି। ଏଖେନ୍ ତ ଟାଇମ୍ ନି ହୁଏ, ଏଖେନ୍ ଫେର୍ ନାସ୍ତା ବନାବାର ଅଛି ଘରେ, ଆଉ ଗୁରସ୍ ଗୁର୍ସା ଧୁଇ ଧୁଆ ସାରିଦେଲି, ସିଲୁକେ ପଠେଇଦେଲି। ଏଖେନ୍ ଫେର୍ ସେ ଗୌରୀକେ ବାନ୍ଧବାର ଅଛେ, ଆପଣ ତ ଜାଣିଛନ୍ ଗୌରୀ କିଏ ହେ, ମୁଇଁ ତ ଡେଲି ଭିଡ଼ିଓ ଅପଲୋଡ଼ କରୁଛେ ଗୌରୀ ସିଲୁ କୁଇନ୍ ଫୁଟବଲ୍ ବିଷୟଥି, ଆଉ ମୋର ଘରେ ମାନେ ମୁଇଁ ଯାହା ବି କରୁଛେ ସେଟା ହିଁ ଅପଲୋଡ଼ କରୁଛେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରି ପକାବେ, ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରି ପକାବେ, ମୋର ସବୁ ଭିଡ଼ିଓ ଆପଣମାନେ ପାଇପାରିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ମୁଁ ବହୁତ ଖୁସି ଅଛେ, ଏନ୍ତା ଭଲ ପାଇବାର ଦେଉଥାଉନ୍ ଆପଣମାନେ, ଆଉ ମୋର ଉପରେ ଏନ୍ତା ଭଲ ପାଇବାର ଲାଗି ରହିଥାଉ। ମୁଇଁ ଢୁଡ଼ାଟେ କୁଡ଼ି ପକାଲି, ବେଶୀ ଢୁଡ଼ା ନି କୁଡ଼ିବାର କଥା, ଏଇ ମୂଳଟା ଉପରକେ ରହିବାର କଥା, ଯେନ୍ସି ବି ଚାରା ଗଛ ଜଗାଲେ ମୁଇଁ ଢୁଡ଼ା କୁଡ଼ି ପକାଲି, ଆଉ ଏଖେନ୍ ଜରିଟା ଫାଡ଼ିଦେମା, ଏଇ ଜରିଟା ଫାଡ଼ିଦେଲେ ଭଲ ହେ, ଜରି ଫାଡ଼ିକି ଜଗାଲେ ସେ କେଟାକେ ଯାଇପାର୍ବା। ତ ମୁଇଁ ଏଖେନ୍ ଜଗେଇ ଦେଉଛେ, ଜୟ ମା ମହାଲକ୍ଷ୍ମୀ, ବିଷ୍ଣୁ ଭଗବାନଙ୍କର ତ ପ୍ରିୟ, ମୋତେ ବହୁତ ଖୁସି ଲାଗ୍ସି ଗଛ ଜଗାବାର ଲାଗି, ବିଲ୍ ଗଛ ଅଁଲା ଗଛ ସବୁରେ ପୂଜା କରି ହେସି, ଆଉ ମୁଇଁ ଏଥର ମୋ ନିଜର ବାହାରେ ନିଜର ଗୋଟେ ଗୋଟେ ଗଛ ଜଗଉଛେ ସବୁ, ଆଉ ପୂଜା କରିବି, ମୋତେ ଭଲ ଲାଗ୍ସି କହୁନ୍। ଆପଣମାନେ ବି କରିବେ, ଯାହାର ଘରେ ଅଛି ଆଉ ଯାହାର ନିନ ଲଗାବାର ଲାଗି ଚେଷ୍ଟା କରିବେ, ବହୁତ ଭଲ ହେ। ମାନେ ଅଜା ଇ ମା ବାପା ମାନେ ଯେନ୍ଟା କହିଛନ୍ କହୁନ୍, ମୁଇଁ ତ ଆଉ କାଣା ନିଜେ ଜାଣିପାରିବି, ସବୁ ଶୁଣିଛେ ବଡ଼ମାନଙ୍କରନୁ, ଆଉ ଆପଣ କିଏ କହୁଛେ। ମୁଇଁ ଟିକେ ପାଣି ଆଣୁଛେ, ପାଣି ଟିକେ ଦେଇଦେମା, ମୁଇଁ ପାଣି ନେଇକିରି ପଲି ଆସିଲି, ପାଣି ଟିକେ ଢାଲିଦେମା ଗଛେ। ଗଛ ଜଗାଲା ମାନେ ବର୍ଷା ହଉଥିଲେ ବି ପାଣି ଯେନ୍ତା ହେଲେ ଢାଲବାର କଥା ଗଛେ। ପାଣି ଆଣି ଆସିଲି ଏଖେନ୍ ଟିକେ, ପାଣି ବର୍ଷା ହଉଥିଲେ ବି ଗଛେ ପାଣି ଜଗାଲା ମାନେ ଗଛେ ପାଣି ଟିକେ ଦେବାର କଥା, ମାନେ ଜଳ ହିଁ ଜୀବନ। ଆସିଛେ ବାରିକେ, ଏଖେନ୍ ଟିକେ ବିଲ୍ ଗଛ ନେ ପାଣି ଢାଲିଦେମା, ସବୁଦିନ ମୁଇଁ ଗାଧି ବୁଡ଼ି ସାରିଲେ ଆସି ଆଉ ବିଲ୍ ଗଛ ନେ ପାଣି ଟିକେ ଢାଲ୍ସି। ମାନେ ଏଇ ସୋମବାର ଦିନ ତ ଲଗେଇଛେ କହୁନ୍, ସୋମବାର ଦିନୁ କର୍ସି, ଆଗରୁ ତ ନେଇଥାଏ ମୋର ପାଖେ ବିଲ୍ ଗଛ, ଦେଖନ୍ତୁ ମୋର ବିଲ୍ ଗଛ, ମୋର ନିଜର ଗଛ ମନ୍ଦାର ଫୁଲ ଫୁଟିଥିଲା, ଜଗେଇଥିଲି ଗଛ, ଆଜି କୋଢ଼ ହୋଇଛି ନି ଫୁଟି, ଆଜି କୋଢ଼ ହୋଇଛି ନି ଫୁଟି, ବାକି ଟଗର ଫୁଲ ଫୁଟିଛେ, ଟଗର ଫୁଲରେ ପୂଜା କରିଦେବି। ଇଟା କାଲକା ମୋର ଗଛ ମନ୍ଦାର ଗଛ ନେ ଫୁଲ ଫୁଟିଥିଲା, ତ ମୁଇଁ ଆଣିକି ପୂଜା କରିଥିଲି, ମାନେ ଚଢ଼େଇଥିଲି କହୁନ୍ ଭଗବାନକେ। ଆଜି ତ ଟଗର ଫୁଲ ଫୁଟିଛେ, ମାନେ ଟଗର ଫୁଲରେ ହିଁ ପୂଜା କରିଦେମା, ତୁଲି ପକାସି। ଗଲା ବର୍ଷ ଏନ୍ତା ବେଲେ ଏଇ ଗଛଟେ ଜଗେଇଥିଲି, କେତେ କାମକେ ଆସୁଛେ, ବାରିକେ ଆସିଲେ ଫୁଲ ଯୋଡ଼େ ନେଇକିରି ମାନେ ପୂଜା କରି ହେଉଛେ, କେତେ ସୁନ୍ଦର ତୁଲି ପକାଲି। ଟିକେ ବିଲ ଗଛ ନେ ପାଣି ଢାଲିଦେମା,
मोर बाहर ने मुझ तुलसी गच भी जगे एटा तुलसी माँ वृंदावती के जगे बाहर ने चार पाँचटा गच जगे दे छे। मुई बेल गच अँला गच ने पूजा कर सारिदेली कहूँ तो अँला गच भी जगे पकाली आईटा जाऊे घर घरे पूजा करबी माँ वृंदावती पूजा घर ठाकुर पूजा करबी तार एखे नास्ता बनाबी आठ बजे जावा देखु देखु गुरस धोबाटा तो बेसी लेट होजी कहूँ गोबर फोबर पकईकि बाकी बंढा चतरा तो गुहालटा पछे का करसी राधि बुढ़ी सारे सरी रांधाबढ़ा करला बेले रंधाबढ़ा करूसी आउ आसिक भात फात बसिकी आसी आओ इे बंडा बुंडी करदेसी आ एका सागे सब सारिकी कला बेले दस एगार बजेसी मैंने बहुत प्रोब्लेम हो जासीखेन मैंने जल्दी जल्दी जाए मुझे फिर नास्ता बना भी टाइम हो जाए तो आज वीडियो इतनी मुझे रखुचे फिर देखा हेमा नुआ वीडियो रे। जय श्री कृष्ण नमस्कार।